ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପୋଟଳ ଏବଂ ମସୁର ଡାଲି ଦେଇକି ଏକଦମ ନୂଆ ତରକାରୀ ଦେଖିବା। ତରକାରୀ ଦେଖିବା ପାଇଁ ପୁରା କଲରଫୁଲ୍ ଦେଖାଯାଉଛି ନା, ବନେଇବା ବି ସେତେ ସହଜ, ଆଉ ଖାଇବା ପାଇଁ ଏତେ ସୁଆଦିଆ କି ଆପଣ ଥରେ ଖାଇଲା ପରେ ଆଉ ଥରେ ବନେଇବାକୁ ଇଚ୍ଛା ହେବ। ଏହି ରେସିପି ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଯେଉଁମାନେ ପୋଟଳ ଖାଇକି ବୋର୍ ହୋଇଯାଆନ୍ତି, ଥରେ ଏଇ ନୂଆ ଭେରାଇଟି କରିକି ଦେବେ, ଦେଖିବେ ସେମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା। ମୁଁ ଏଠି 6 ପୋଟଳ ନେଇଯାଇଛି। ତାକୁ ପ୍ରଥମେ ଭଲ ଭାବେ ଧୋଇକି ଏଇଭଳି ଭାବେ ଚୋପା ଚାଞ୍ଚିକି ଏମିତି ଗୋଲ କରିକି କାଟି ନେଇଛି। ପୋଟଳକୁ ସାଇଡ଼୍ରେ ରଖିବା। ତାପରେ 3 ବଡ଼ ଚାମଚ ବା 3 ଟେବୁଲ ସ୍ପୁନ୍ ମସୁର ଡାଲି ଆବଶ୍ୟକ। ମୁଁ ଏଠି ଗୋଟା ମସୁର ଡାଲି ନେଇଛି, ଆପଣ ଚାହିଁଲେ ଫାଳବାଲା ବି ନେଇପାରିବେ। 3 ଚାମଚ ମସୁର ଡାଲିକୁ ସଫିସିଏଣ୍ଟ ପାଣି ଦେଇନେବା, ଆଉ ତାକୁ ଗୋଟେ ଅଧା ଘଣ୍ଟା ପାଇଁ ବତୁରେଇ ନେବା। ସେଇ ମଝିରେ ଆଉ ଗୋଟେ କଢ଼େଇ ବସେଇ ନେବା ଏବଂ କଢ଼େଇରେ କେବଳ 2 ଚାମଚ ବା 2 ଟେବୁଲ ସ୍ପୁନ୍ ତେଲ ଦେଇନେବା। ତାପରେ ଅଧା ଛୋଟ ଚାମଚ ଲୁଣ ଏବଂ 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଏବେ କାଟିକି ରଖିଥିବା ପୋଟଳ ପକେଇ ନେବା। ପୋଟଳକୁ ଆପଣ ଚାହିଁଲେ ଛାଣି ପାରିବେ, କିନ୍ତୁ ଛାଣିଲେ ଟିକେ ଅଧିକା ତେଲ ଲାଗେ, ସେଥିପାଇଁ ଆପଣ ଏମିତି ତେଲ ଅଳ୍ପ ଦେଇକି ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନିଅନ୍ତୁ। ତ ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3-4 ମିନିଟ୍ ଆମେ ଭାଜି ନେଲା ପରେ ଦେଖନ୍ତୁ ଏଇଭଳି ପୁରା ଗୋଲ୍ଡେନ୍ କଲର୍ ହୋଇଯାଇଛି, ଟିକେ ଭାଜି ହୋଇଯାଇଛି। ଏମିତି ଭାଜି ହୋଇଗଲା ପରେ ପୋଟଳକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ କଢ଼େଇରେ ଅଳ୍ପ ଟିକେ ତେଲ ବଳିଛି, ସେଇଥିରେ ଆମେ ଆଉ 2 ବଡ଼ ଚାମଚ ତେଲ ପକେଇ ନେବା। ତରକାରୀରେ ଭଲ କଲର୍ ଆସିବା ପାଇଁ ସେଇଥିରେ ଅଧା ଛୋଟ ଚାମଚ ଚିନି ପକେଇ ନେଉଛି। ତାପରେ ଗୋଟିଏ ଡାଲଚିନି, ଗୋଟିଏ ଅନାସି ଫୁଲ ଏବଂ 2 ଗୁଜୁରାତିକୁ ଟିକେ ଛେଚିକି ପକେଇ ନେବା। ମସଲା ଟିକେ ଭାଜି ହୋଇଗଲା ପରେ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ପକେଇ ନେବା। ଆଉ ପିଆଜ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ତ ପିଆଜ ଏଠି ଦେଖନ୍ତୁ ଗୋଲ୍ଡେନ୍ ହୋଇସାରିଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଦେଇନେବା। ଅଦା ରସୁଣ ବଟାକୁ ଏଠି ଆମେ ମିନିମମ୍ 1 ମିନିଟ୍ ପାଇଁ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିନେବା। ତ ଏଠି ଦେଖନ୍ତୁ 1 ମିନିଟ୍ ପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇନେବା। ଥରେ ଭଲ ଭାବେ ମିଶାଇ ନେବା। ଯଦି ଶୁଖିଲା ଲାଗିବ ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଦେଇପାରିବେ। ତ ଏଠି ଦେଖନ୍ତୁ 1 ମିନିଟ୍ ଟିକେ ଭାଜି ନେଲା ପରେ ଏବେ ବତୁରେଇକି ରଖିଥିବା ମସୁର ଡାଲି ପକେଇ ନେବା। ତରକାରୀ ଏହି ପ୍ରସେସରେ ଥରେ ନିଶ୍ଚୟ ବନେଇବେ, ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ଆସିବ। ଡାଲି ଭଲ ଭାବେ ମସଲାରେ ଥରେ ମିଶାଇ ନେବା। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ପିସ୍ କରି କାଟିକି ପକେଇ ନେବା। ଟମାଟୋ ବି କଞ୍ଚା ଅଛି ଏବଂ ଡାଲି ବି ଟିକେ କଞ୍ଚା ଅଛି, ତ ସେଇଥିପାଇଁ ଭଲ ଭାବେ ମିଶାଇବା ଆଉ ଘୋଡ଼େଇକି 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। 3 ମିନିଟ୍ ପରେ ଦେଖନ୍ତୁ ଟମାଟୋ ବି ଟିକେ ନରମ ହୋଇଯାଇଛି, ଆଉ ମସଲାରେ ବି ତେଲ ଛାଡ଼ି ଆସୁଛି। ଦେଖନ୍ତୁ ଏଠି ଏମିତି ତେଲ ଛାଡ଼ି ଆସିଲା ପରେ ଏବେ ଆମେ ସେଥିରେ ଭାଜିକି ରଖିଥିବା ପୋଟଳ ପକେଇ ନେବା। ପୋଟଳ ବି ଏଠି ଟିକେ କଷି ହେଲେ ବହୁତ ସ୍ୱାଦ ଭଲ ଆସିବ, ତ ସେଥିପାଇଁ ପୋଟଳ, ଡାଲି ଆଉ ଟମାଟୋ ଭଲ ଭାବେ ମିଶାଇବା। ଏବେ ଆମେ ପୁଣି ଏହାକୁ ଘୋଡ଼େଇ ନେବା ଆଉ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 3 ମିନିଟ୍ ହୋଇଗଲାଣି, କଭର୍ ବାହାର କରିବା। ପୋଟଳ, ଡାଲି ସବୁକିଛି ଭଲ ଭାବେ କଷି ହୋଇଗଲାଣି, ଆଉ ଏହିସବୁ ମସଲାରୁ ତେଲ ବି ଦେଖନ୍ତୁ ଛାଡ଼ି ଆସିଲାଣି। ଏବେ ସେଥିରେ ପୁରା 1 ଗ୍ଲାସ୍ ବା 250 ml ଗରମ ପାଣି ପକେଇ ନେବା। ତ ଆପଣ ଗରମ କିମ୍ବା ଉଷୁମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ସବୁକିଛି ଭଲ ଭାବେ ମିଶାଇ ନେଲା ପରେ ଦେଖନ୍ତୁ ଏମିତି ଫୁଟି ଆସିଲେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଆପଣ ଯଦି ଟିକେ ପତଳା ପସନ୍ଦ କରନ୍ତି ତ ଲାଷ୍ଟରେ ଆଉ ଟିକେ ପାଣି ଦେଇପାରିବେ। ଲୁଣ ଭଲ ଭାବେ ମିଶାଇ ନେଲା ପରେ ଏହାକୁ ଆମେ ଘୋଡ଼େଇକି ମିନିମମ୍ 8-10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିନେବେ। ଦେଖନ୍ତୁ 10 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଡାଲି ଆମର ପୁରା ସିଝି ଯାଇଛି, ଆପଣ ଚାହିଁଲେ ମଝିରେ ଥରେ ଅଧେ ମିଶାଇ ପାରିବେ। ତ ଡାଲି ପୁରା ସିଝି ଯାଇଛି, କଲର୍ ବି ଦେଖନ୍ତୁ ତରକାରୀର କେତେ ସୁନ୍ଦର ଆସିଛି, ଏବଂ 10 ମିନିଟ୍ ଭିତରେ ପୋଟଳ ବି ଆମର ସିଝି ଯାଇଥିବ। ଥରେ ପୁଣି ମିଶାଇ ନେବା। ଏବେ ଲାଷ୍ଟରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇନେବା। ଗରମ ମସଲା ଗୁଣ୍ଡ ପକାଇଲା ପରେ ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। 1 ମିନିଟ୍ ପରେ ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି।
ଆପଣ ଏହି ରେସିପି ରୁଟି ପରଟା ଭାତ ସହିତ ଖାଇପାରିବେ। ରେସିପି ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।